ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞପିତ ଅଞ୍ଚଳ ପରିଷଦର ଏକ ନମ୍ବର ୱାର୍ଡ ସୁରୁବାଲି ଗ୍ରାମ ଦେଇ ଯାଇଥିବା ହାତୀବାରୀ ଡ୍ୟାମ୍ ପର୍ଯ୍ୟନ୍ତ ଦୀର୍ଘ 18 କିଲୋମିଟର ରାସ୍ତା ଏବେ ପାଲଟିଛି ମରଣ ଯନ୍ତା। ବର୍ଷ ବର୍ଷ ଧରି ସରୁନି ରାସ୍ତା କାମ, ଫଳରେ ଯାତାୟାତରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଜନତା। ଦେଓ କେନାଲ କାମ ପ୍ରାୟ 20 ବର୍ଷ ହେବ ହୋଇଛି, ମାତ୍ର ରାସ୍ତା ନିର୍ମାଣ କରିବା କଥା ସତେ ଯେମିତି ନିର୍ମାଣ ଆଜକୁ 5-6 ବର୍ଷ ହେବ ଚାଲିଥିବା ବେଳେ ଅଧା ପନ୍ତରିଆ ଭାବେ ପଡ଼ି ରହିଛି କାମ। ଦୀର୍ଘ ବର୍ଷ ହେଲା କେନାଲ ଆମର ହେଇଛି ଏଠି, କିନ୍ତୁ ଏଇ ରାସ୍ତା ଦେଇକି ଆମ ସ୍କୁଲ ପିଲା କଲେଜ ପିଲା ତା ସହିତ ବିଭିନ୍ନ ଅଞ୍ଚଳ ଲୋକ ସରୁବାଲିକୁ ଆସିବା ପାଇଁ ହେଲେ ଏଇଟା ମୁଖ୍ୟ ରାସ୍ତା ଭାବେ ବ୍ୟବହାର କରୁଛନ୍ତି, କିନ୍ତୁ ଦୁଃଖର ବିଷୟ ପ୍ରଶାସନ ନଜର ପଡ଼ୁନି। ଏ ରାସ୍ତା ଅଳ୍ପ ବର୍ଷାରେ ହେଲେ ବି ମାନେ ଗାଢ଼ିଆ କାଦୁଅ ପଚ ପଚ ହେଉଛି, ତାପରେ ସନ୍ଧ୍ୟାବେଳେ ଏଠି ଲାଇଟ୍ର ବ୍ୟବସ୍ଥା ମଧ୍ୟ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ନାହିଁ, ରାସ୍ତାରେ ଯିବା ଆସିବା କରୁଛନ୍ତି, ଝିଅ ପିଲାମାନେ ଯାଉଛନ୍ତି, ଆମେ ବି ଯାଉଛୁ, କିନ୍ତୁ ବହୁତ ଅସୁବିଧା ଭୋଗୁଛୁ। ଆଉ ତୁରନ୍ତ ଏଇଟା ପିଚୁ ରାସ୍ତା ତିଆରି ହେଉ ଆଉ କିମ୍ବା କଂକ୍ରିଟ ରାସ୍ତା ତିଆରି ହେଉ, ଯାହା ହେଉ ରାସ୍ତାଟା ଶୀଘ୍ର କରାଯାଉ। ପ୍ରାୟ 6 ବର୍ଷ ହେବ ଦେଓ ନଦୀବନ୍ଧକୁ କରଞ୍ଜିଆରୁ ସଂଯୋଗ ହେଉଥିବା ରାସ୍ତା ନିର୍ମାଣ ଚାଲିଛି, ତେବେ ଏଯାଏଁ କେବଳ ମେଟାଲ ମୋରମରେ ସୀମିତ ରହିଛି କାମ। କଚ୍ଚା ରାସ୍ତା ଯୋଗୁଁ ରାସ୍ତାର ପ୍ରତ୍ୟେକ ଜାଗାରେ ବଡ଼ ବଡ଼ ଖାଲ ହୋଇଯାଇଛି। ଏହି ରାସ୍ତା ୱାର୍ଡକୁ ସଂଯୋଗ ହେଉଥିବା ମୁଖ୍ୟ ରାସ୍ତା ହୋଇଥିଲେ ସୁଦ୍ଧା ଏହି ରାସ୍ତାରେ ବିଜୁଳି ଆଲୋକର ବ୍ୟବସ୍ଥା କରାଯାଇନି, ଫଳରେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ଆମର ଯେଉଁ ନୂଆ କେନାଲ ହେଲା ସେତେଗୁଡ଼ାକ ୟାର ମରାମତି କିଛି ହେଇନାହିଁ, ଯେଉଁଠି ମେଣ୍ଟାଲ ହେଇଥିଲା ସବୁ ମେଣ୍ଟାଲ ଏପଟ ସେପଟ ଉଠେଇକରି ସବୁ ସାଇଡ଼ରେ ଗଦା ହେଇଗଲା, ଗଦା ହେଲା ପରେ ମଝିରେ ପାଣି ଜମା ହେଉଛି। ସ୍କୁଲ ଟ୍ୟୁସନ ଯେଉଁମାନେ ସନ୍ଧ୍ୟାବେଳେ ଟ୍ୟୁସନ ବି ଯେଉଁମାନେ ଯାଉଛନ୍ତି 5:30-5 ବେଳେ ଛୁଟି ହେଉଛି, ଆସୁ ଆସୁ ତାଙ୍କର ଅନ୍ଧାର ହେଇଯାଉଛି। ଅସାମାଜିକ ଲୋକ କିଛି ଏଠି ବସିକିରି ମଦ ପିଇକିରି ସେମାନଙ୍କୁ ବିଭିନ୍ନ ପ୍ରକାର ଇଙ୍ଗିତ କରୁଛନ୍ତି, ସେଥିପାଇଁ ଆମ ଷ୍ଟ୍ରିଟ୍ ଲାଇଟ୍ଟା ଦରକାର। ଏଥିପ୍ରତି ନା ଦେଓ ଇରିଗେସନ୍ ମାଲା ଦୃଷ୍ଟି ଦେଉଛନ୍ତି, ନା କରଞ୍ଜିଆ ନା ଏନ୍ଏସିର କର୍ତ୍ତୃପକ୍ଷ ଦୃଷ୍ଟି ଦେଉଛନ୍ତି। ଯଦି ଏହାକୁ ଟିକିଏ ଦୃଷ୍ଟିରେ ରଖି ଆଉ ପ୍ରତିକାର ବ୍ୟବସ୍ଥା କରାହୁଅନ୍ତା, ନୂଆ ରୋଡ଼ର ବ୍ୟବସ୍ଥା କରାହୁଅନ୍ତା, ସାଇଡ଼୍ରେ ଲାଇଟ୍ର ବ୍ୟବସ୍ଥା କରାହୁଅନ୍ତା, ତ ଲୋକମାନେ ବହୁତ ଉପକୃତ ହୁଅନ୍ତେ। ଏଠି ଲୋକ ଯିବା ଆସିବା ପାଇଁ ରାତି ଅନ୍ଧାର ପାଇଁ ବଡ଼ ଅସୁବିଧା ହେଉଛି, ଏଣୁକରି ଯେତେ ଶୀଘ୍ର ଏଠି ଭଲ ରାସ୍ତା ହେଇଗଲେ ଟିକେ ଭଲ ଲାଗନ୍ତା ଆଉ। ତେବେ ପ୍ରଶାସନ କେବେ ଏହି ମୁଖ୍ୟ ରାସ୍ତାର ମରାମତି କରୁଛି ତାହା ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।